କିରାକିରେ ନେନି ଗଛଟା ତଳେ ଶୋଇକିରି ଏମିତି ଗୁଡ଼ କିରା ନାକି ହଲ ହଲ କରୁଛୁ। ନାଇଁ ରେ ପିନୁ, ଏ ଗଛ ତଳେ ଟିକେ ଶୋଇଥିଲି ରେ। ଏବେ ତୁ ମୋତେ କ'ଣ କହିଲୁ? ଯା ଆବେ ଶସ୍ତା ବି ଜମାନ୍ତି। ମୁଇଁ କହିଲି କୋଟିପତି ବାଗିଆ, ଆଉ କିରାଟା କହିଲି ତତେ, ଜାଣିଦେଲୁ କିରେ? ହଉ ଛାଡ଼, କୋଟିପତି କହିଲୁ ନାଇଁ। ହଉ ଦେଖେ ଏ ଲିଜା ହେରିକା ଖେଳୁଛନ୍ତି, ମୁଁ क्या କରୁଛି ଦେଖେ। ଲିଜା ହେତିକି ଖେଳେ। ଗୋଟେ କଥା କହିଥାନ୍ତି ଯେ। କହୁନୁ କିରା କହିବୁ? ତୁ ଆଗ ଖେଳ ବନ୍ଦ କଲୁ। ଯା ବେ ଏଇଠୁ। ଶୁଣୁ ବୋଲେ। ହଉ କହ। କାଲି ଶୋଇକିନା ଗୋଟେ ସ୍ୱପ୍ନ ଦେଖିଲି, ମୁଇଁ ଗୋଟେ କୋଟିପତି ହେଇଯାଇଛି। ହେଇଠୁ କିରା ହେଲା? ଯୋଉ ଏଇନା ତତେ ଦେଖିକିନା ଭାବିଲି ଆଗ ତୋର ପତି ହେଇଯାଏ, ତାପରେ ତୋ ବାପା ମୋତେ କୋଟିଏ ଦବନି କି? ମୋ ବାପା କିଆ ନାଗି ଦେବେ? ମୁଇଁ ତ ତତେ ଏଇନା କୋଟି ଦଉଛି ଆଉ, ରହିଥା ଏଇନା।